ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ଦେଖାଉଛି, ଆପଣ ଦେଖନ୍ତୁ। ଆସିଗଲୁ, ଯା ଡ୍ରେସ୍ ଚେଞ୍ଜ କରିଦେ। ତୋ ପାଇଁ ଖାଇବା ବାଢି ଦଉଛି, ଖାଇଦେବୁ। ମମି, ଗୋଟେ ମମି, ଗୋଟେ କଥା ସେୟାର କଥା କରିବି, ସେୟାର ଟିକେ କରିବି, ଶୁଣିବ ଟିକେ କି? ଶୁଣିବ କି? କଣ ହେଲା? କଣ ହେଲା? କାଇଁ ଲକ୍ କଲୁ? କଣ ହେଲା? କାଇଁ ଲକ୍ କଲୁ? କଣ ହେଲା? ଏଇଟା କଣ? ସ୍କୁଲରେ ପୁଣି କେହି କଣ ଦେଇଛନ୍ତି କି? ପ୍ରିନ୍ସିପାଲ ମ୍ୟାମ୍ କଣ ବଦମାସି ସ୍କୁଲରେ କରୁଛୁ ପୁଣି କି? କେହି କଣ ଦେଇଛନ୍ତି କି? ପ୍ରିନ୍ସିପାଲ ମ୍ୟାମ୍ କଣ ହଉ ତାହେଲେ। ବଦମାସି କରୁଛୁ କି? ହଉ ତାହେଲେ, ଏଇଟା କିଏ ଦେଇଛି? ମୁଁ ନାହିଁ। ତୋ ଏଇଟା କ୍ଲାସରେ କିଏ ପଢୁଛି? ଦେଇଛି? ମୁଁ ନାହିଁ। ତୁ ବି ଭୁଲ ତୋ କ୍ଲାସରେ ପଢୁଛି? ଟ୍ରଷ୍ଟ ମି ମମି, ମୁଁ ଏମିତି କିଛି କରିନି କି କେବେ କିଛି କରିବିନି ଏମିତି। ତୁ ବି ଭୁଲ ଭାଲ। ମମି, ତମେ ଟ୍ରଷ୍ଟ ମି ଏସବୁ ମମି, କିଛି ମୁଁ ଏମିତି ଡାଡିଙ୍କୁ କିଛି କହିବନି କରିନି ମମି। କି କେବେ ଡାଡି କିଛି ଖରାପ ଭାବିବେ କରିବିନି ଆଉ ଏମିତି। ରାଗିବେ। ଡାଡି କାଇଁ ରାଗିବେ? ମମି, ଡାଡି କାଇଁ ତମେ ଖରାପ ଏସବୁ ଭାବିବେ? କିଛି ତୁ ତ ଡାଡିଙ୍କୁ କିଛି ଭୁଲ କହିବନି କରିନୁ ମମି। ନା। ଡାଡି ଖରାପ ଭାବିବେ ଆଉ ରାଗିବେ। କିନ୍ତୁ ଗୁଡ ଗାର୍ଲ, ତୁ ଆମକୁ ସବୁ କହିଲୁ। ଡାଡି କାଇଁ ମତେ ରାଗିବେ? ଡାଡି କହିଲୁ। କାଇଁ ଖରାପ ଭାବିବେ? ଆଉ କିଏ ତୁ ତ ଜାଣିଛି? କିଛି ଭୁଲ କରିନୁ ନା। କାହାକୁ କହିଛୁ କିଛି? କିନ୍ତୁ ଆମେ ଏ ଗୁଡ ଗାର୍ଲ, ବିଷୟରେ ତୁ କଥା ଆମକୁ ହେବା ସବୁ ହେଲା। କହିଲୁ, thank you ମତେ ମମି, ମୁଁ ତ କହିଲୁ। ପୁରା ଡରି ଯାଇଥିଲି ଆଉ ତମ କିଏ ଉପରେ ଜାଣିଛି? ରାଗିବ ଆଉ ମତେ ଟ୍ରଷ୍ଟ କରିବନି କାହାକୁ ବୋଲିକା। କହିଛୁ କିଛି? ଏମିତି ସବୁ ଲାଇଫରେ ହୁଏ, ହଉ, କିନ୍ତୁ ଆମେ ଏ ଆମେ ବିଷୟରେ ବାପା ମା କଥା ହେଇକି ହେବା ହେଲା। କେମିତି ହ୍ୟାଣ୍ଡେଲ thank କରିବା you ସେଇଟା ମମି, ଆମ ମୁଁ ତ ଉପରେ ପୁରା ଡିପେଣ୍ଡ ଡରି କରେ। ଯାଇଥିଲି ଯଦି ତମ ପିଲାମାନେ ଉପରେ ଆମ ରାଗିବ ସହ ଆଉ ମତେ ଟ୍ରଷ୍ଟ କରିବନି ଆପଣଙ୍କ ବୋଲିକା। ପାଖରେ ଯଦି ଆପଣଙ୍କ ପିଲା ଆସିକି ଏମିତି ସବୁ କେବେ ବି ଲାଇଫରେ ହୁଏ, ଅଭିଯୋଗ କିନ୍ତୁ କରେ କି ଆମେ କୌଣସି ବାପା ମା ଶିକାୟତ ହେଇକି କରେ, କେମିତି ହ୍ୟାଣ୍ଡେଲ କରିବା ସେଇଟା ଆମ ସେମାନଙ୍କୁ ଉପରେ ଡିପେଣ୍ଡ କରେ। ଯଦି ପିଲାମାନେ ସେମାନଙ୍କ ଉପରେ ଆମ ପାଟି ସହ ନ କଥା କରିକି, ସେୟାର ସେମାନଙ୍କ ଉପରେ ନ କରନ୍ତି, ଚିଡ଼ିକି, ଆମେ ସଫ୍ଟଲି ବୁଝେଇକି ସେମାନଙ୍କୁ କହିପାରିବା। ବୁଝିବା ପାଇଁ ରାଗ ଚେଷ୍ଟା ରୁଷା କରନ୍ତୁ। ମାରପିଟ କଲେ ସେମାନଙ୍କର ଆମ ଉପରେ ଥିବା ବିଶ୍ୱାସ ଆଉ ନହେଲେ ରହିବନି, କଥା ଲୁଚେଇବା ଆଗକୁ ଷ୍ଟାର୍ଟ କରିବେ ସେମାନେ। କୌଣସି ଭୁଲ ସେଥିପାଇଁ ହେଲେ ବାପା ପିଲାମାନଙ୍କର ମାଙ୍କର ଦୋଷ ଦିଅନ୍ତୁ ଆଉ ନାହିଁ। ପିଲାମାନଙ୍କର ଉଭୟଙ୍କର ଉଭୟଙ୍କ ଉପରେ ବିଶ୍ୱାସ ରହୁଛି, ରହିବା ଦରକାର। ଜୟ ଜଗନ୍ନାଥ। ଆଗରୁ କଥା ଅଲଗା ଥିଲା, କିନ୍ତୁ ଆଜି